ମଶାମାନଙ୍କର ପ୍ରକୋପ ଦେଖିପାରୁଥିବେ, ଆଙ୍କୁ ଏବେ ଦମନ କରିବା ପାଇଁ ଆମ ଡି ତାଙ୍କର ଅସ୍ତ୍ର ଉଠାଇଛନ୍ତି। ଦେଖିବା ଡି ତାଙ୍କୁ କେମିତି ମାରୁଛନ୍ତି। ଡି ଷ୍ଟାର୍ଟ କରିଦିଅ, ଚାଲିଲା ଡି। ଆମର କେତେ ଜୋରରେ ମାରି ଚାଲିଛନ୍ତି ତାଙ୍କୁ ମାରିବା ପାଇଁ, କିଏ ଜିତୁଛି ଦେଖିବା। ଡି ଗୋଟେ ମାସ ଯେମିତି ନ ରହନ୍ତୁ, ନହେଲେ ତମେ ହାରିଯିବ। କିଛି ରହିବନି, ପୁଣି ଦଶ ମିନିଟ୍ ପୁଣି ପୁଣି ସବୁ ଗଲେ କହିଲେ ଡି ତମେ କାମ ନୁହଁ, ତମେ ମାରିପାରୁନ, ମଶା ପଳାଉଛନ୍ତି ଆଉ ଇଏ କ'ଣ ହବ। ଏମିତି ତମେ ଯୁଦ୍ଧ କରିବ ମଶା ସାଙ୍ଗରେ, ଯେତେ ମରିଲେ ପୁଣି କୁଆଡ଼େ ମଶାଙ୍କ କଥା ହବ। ଏବେ ଦଶ ମିନିଟ୍ ମାତିନି ନାଇଁ, ଏମିତି କହିଲେ ହବ? ତମେ ଯୁଦ୍ଧକ୍ଷେତ୍ରକୁ ଆସିକି ତମେ ଯଦି କହିବ ଏଇଟା ଶତ୍ରୁଙ୍କର ଗନ୍ତା ଘର ବୋଲି, ହେଇପାରିବ କି? ଲାଇଟ୍ରେ ତ ଦେଖାଯାଉନାହାନ୍ତି ମଶା, ଆଉ ଲାଇଟ୍ ଅଫ୍ କରିଦେବାକୁ ପଡ଼ିବ। ଫାଇନାଲି ଆଉ ତ କାଇଁ ମଶା ଦେଖାଯାଉନାହାନ୍ତି, ଆଉ ଯାହା ତଳେ ଗୋଟେ ଗୋଟେ ପଡ଼ିଥିଲେ ଦିଏ ତାଙ୍କୁ ବି ଦମନ କରିବାରେ ବ୍ୟସ୍ତ ଅଛନ୍ତି ନା କି? ଆଉ ଦେଖିବା ଚାରିଆଡ଼େ ଆଉ ସେମିତି ମଶା ନାହାନ୍ତି। ଫାଇନାଲି ଡି ଆମର ଜିତିଗଲେ, ଡିଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଦେଖି ତାଳି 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 ତାଳି, ହଁ ତାଳି। ଆପଣମାନେ ବି କହିବେ ଆଜିର ଯୁଦ୍ଧ ଆପଣମାନଙ୍କୁ କେମିତି ଲାଗିଲା। ଆରେ କ'ଣ, କିଏ ଯୁଦ୍ଧ ଜିତିଲା ତମେ? କ'ଣ ମଶା ପୁଣି ପଳାଇ ଆସୁଛନ୍ତି? ଆଚ୍ଛା ଚୋରମାନେ ତାହେଲେ ଲୁଚିକି ଅଛନ୍ତି ନାଇଁ କି? ଫାଇନାଲି ସରିଲେ ନାଇଁ, ଡି ଆମର ଜିତିଗଲେ ଆଉ। ଆଗୁଆ ଆମର ତାଳି ହେଇଯାଇଛି, ଆପଣମାନେ କହିବେ ଯୁଦ୍ଧଟି ଆପଣମାନଙ୍କୁ କେମିତି ଲାଗିଲା।